କେତେ ବର୍ଷ ହଉଛେ ତମକେ? କେତେ ବର୍ଷ କି ମୋର ବୟସ କମ ବୋଲିକରି ବତା ନାଇଁ ମିଲବାର। ଓହୋ, ବୟସ କମ ବୋଲିକରି ବତା ନାଇଁ ମିଲବାର। ହଁ, ଆଧାର କାର୍ଡ ଦେଖିଲେ ଆର ବତା ନାଇଁ ମିଲେ ତୋକେ, ତୋର ବୟସ କମ ବୋଲି କହିଲେ। କମ ବୋଲି କହିଲେ ବାକି କମ ବାକି ତ ନେଇ ଦିଶବାର ତୁମେ। କେତେ ବର୍ଷ ହେଇଗଲ ନା ଆରି। ହଁ, କମ ବୟସ ମନ ହେବା କି ଗୋ? ମୋର ନାତି ପତି ମନ ଦେଖିଲିନି, ଏଇଟା ତ ମୋର ଟୁକିଲ ଏଇଟା। ଆଚ୍ଛା, ବତା ନାଇଁ ପାଇବାର? ନାଇଁ ପାଇବାର। ଲେଖିକରି ସରପଞ୍ଚ କେ ଦେଲୁ ନା କି ନାଇଁ? ସରପଞ୍ଚ କେ ଦେଲୁ ନା, ମେମ୍ବର କେ ଦେଲୁ ନା, କେତେ ଲୋକ କେ ଦେଇ ଦେଲୁ ନା? ନାଇଁ ନାଇଁ କହି ପାଇବାର। ଇଏ ବି ଗୋଟେ କଥା ଆପଣ ଦେଖୁଥିଲେ କି ଷାଠିଏ ଅତିକ୍ରମ କରିସାରିଛି, ଅନେକ ବୃଦ୍ଧା ବୃଦ୍ଧ ଅଛନ୍ତି ଯେଉଁମାନେ ଭତ୍ତା ପାଇପାରିନାହାନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ଯେଉଁ ଭତ୍ତା ପାଉନାହାନ୍ତି, ଆମେ ଗୋଟେ ପଟେ ଭତ୍ତା ବଢ଼ଉଛେ, ତାକୁ ଆମେ ସ୍ୱାଗତ କରୁଛେ, ଠିକ୍ ଅଛି ଭତ୍ତା ବଢ଼ାଯାଉଛି, କିନ୍ତୁ ଅନ୍ୟ ଆଉ ଗୋଟେ ପଟେ ସର୍ଭେ କରାଯାଉନି କି କ'ଣ ଅସୁବିଧା ରହିଯାଇଛି। ସରକାର ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି, କିନ୍ତୁ ୟାରି ଭିତରେ ଅନେକ ଲୋକ ଯେଉଁମାନେ ଗାଁ ଭିତରେ ରହିଛନ୍ତି, ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ, ସେମାନେ ଜାଣିପାରୁନାହାନ୍ତି, ତାଙ୍କର ବୟସ ହୋଇଗଲେ ବି ସେମାନେ ଭତ୍ତା ପାଇପାରୁନାହାନ୍ତି। ଇଏ ବି ଗୋଟେ ବିକାଶର କଥା, ସରକାର କହୁଥିବା ବିକାଶ ଯେଉଁଟା ଆପଣମାନେ ଦେଖୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।